ବନ୍ଧୁଗଣ ୱେଲକମ୍ କରୁଛି ମୋର ଏହି ଚ୍ୟାନେଲରେ। ଆଉ ଆଜି ଆପଣଙ୍କ ପାଇଁ ମୁଁ ଗୋଟିଏ ନୂଆ ନ୍ୟୁଜ୍ ନେଇକି ଆସିଛି। ଆଉ ଯେଉଁମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ କୌଣସି ବି ଯଦି ଅପଲୋଡ଼ କରିବି ନୂଆ ନୂଆ କିଛି ତଥ୍ୟ ତାହେଲେ ସେଟା ସର୍ବପ୍ରଥମେ ସେମାନେ ପାଇପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ଶିକ୍ଷାକୁ ଆଗକୁ ନେବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମେଧାବୀ ଛାତ୍ରଙ୍କୁ ମାଗଣାରେ ଟ୍ୟାବଲେଟ୍ ବଣ୍ଟନ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମଧ୍ୟାହ୍ନ ଭୋଜନ, ଡ୍ରେସ୍, ବହି ଖାତା ଆଦି ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ପୁଣି ଏକ ଅଭିନବ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ ପ୍ରାଥମିକ ଶିକ୍ଷାକୁ ଡିଜିଟାଲାଇଜେସନ୍ କରିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ପାଇଁ 96,718 ଜଣ ଶିକ୍ଷକଙ୍କୁ ଟ୍ୟାବ୍ ପ୍ରଦାନ କରାଯିବ। ଏହାଦ୍ୱାରା 41,447ଟି ସ୍କୁଲ ଉପକୃତ ହେବେ। ଏନେଇ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଟ୍ୟାବ୍ ଶିକ୍ଷକଙ୍କୁ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯଥେଷ୍ଟ ସହାୟତା ପ୍ରଦାନ କରିବ। ଏହି ଟ୍ୟାବ୍ ଜରିଆରେ ଶିକ୍ଷକମାନେ ପିଲାମାନେ ସହଜେ ବୁଝିପାରିବା ଭଳି ବିଷୟବସ୍ତୁର ଅଡ଼ିଓ ଓ ଭିଡ଼ିଓ, ପାୱାର ପଏଣ୍ଟ ରିପ୍ରେଜେଣ୍ଟେସନ୍, PDF ତିଆରି କରିପାରିବେ। ସେହିପରି ଛାତ୍ରଛାତ୍ରୀଙ୍କ ନାମ ଲେଖା ଅନଲାଇନରେ କରାଯାଉଥିବା ବେଳେ ଏହି ଟ୍ୟାବ୍ ମଧ୍ୟ ଶିକ୍ଷକଙ୍କୁ ସେ କ୍ଷେତ୍ରରେ ସହାୟତା ପ୍ରଦାନ କରିବ। ଏହା ସହ ଅନଲାଇନ୍ ମିଟିଂ, ଉପସ୍ଥାନ ଆଦି କାର୍ଯ୍ୟ ମଧ୍ୟ ସହଜରେ କରିବେ। ତେବେ ଶିକ୍ଷକମାନେ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଏହାକୁ ବ୍ୟବହାର କରିପାରିବେ ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ ଦୀକ୍ଷା, ମଧୁ, ନିଷ୍ଠା ମଡ୍ୟୁଲ, ଇ-ପାଠଶାଳା ଆଦିର ରହିଥିବା ପାଠ୍ୟ ବିଷୟବସ୍ତୁକୁ ଏହି ଟ୍ୟାବ୍ ଜରିଆରେ ପିଲାଙ୍କୁ ପ୍ରଦର୍ଶିତ କରାଯିବ। ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ 7,554ଟି ଟ୍ୟାବ୍ ପ୍ରଦାନ କରାଯିବାକୁ ଥିବାବେଳେ ଜିଲ୍ଲା ଓ ବ୍ଲକର ସ୍କୁଲ ଶିକ୍ଷକଙ୍କ ତାଲିକା ମଧ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ DOଙ୍କୁ ପ୍ରଦାନ କରାଯାଇଛି। ଏହି ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ DOଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତ ବନ୍ଧୁଗଣ, ଏ ଥିଲା ଆଜିକାର ଭିଡ଼ିଓ। ଏହିପରି ନୂଆ ନୂଆ ଇନଫର୍ମେସନ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।